ବଳପୁର ସରପଞ୍ଚ ସତ୍ୟବାଦୀ, ଆପଣଙ୍କୁ ତ୍ରିନାଥ ମହାପାତ୍ର, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି। ଏ ଯେଉଁ ଘରଭଙ୍ଗା ଲିଷ୍ଟ ସବୁ ଆସିଛି, କଚ୍ଚା ଘର ବାଲାଙ୍କର ପ୍ରାୟ ନାଁ ନାହିଁ, ପକ୍କା ଘର ବାଲାଙ୍କର ନାଁ ଅଛି। ସେମାନେ କେମିତି ଘର ପାଇବେ? ସେମାନଙ୍କ ଘର ସବୁ ଭାଙ୍ଗିଯାଇଛି। ସେ ବିଷୟରେ ଟିକେ ନାକୁ ଉତ୍ତର କରନ୍ତୁ, ସମସ୍ତେ ଶୁଣିବାକୁ ଚାହୁଁଛନ୍ତି। ଆମର ଇନକ୍ୱାରି ପାଇଁ ଯେଉଁ ତିନି ଜଣ ଟିମ୍ ଆସିଥିଲେ, ତିନି ଜଣିଆ ଟିମ୍ ଆସିଥିଲେ, ସେମାନେ ଇନକ୍ୱାରି କରିଛନ୍ତି। ଇନକ୍ୱାରିରେ ସମ୍ପୂର୍ଣ୍ଣ ତ୍ରୁଟି ନ ରହିଲେ ମଧ୍ୟ 25ରୁ 30% ତ୍ରୁଟି ରହିଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟି ହେଇଯାଇଛି, ସେମାନଙ୍କର କଚ୍ଚା ଘର ଶିବିରରେ ନାଁ ନାହିଁ ଏବଂ କିଛି ଲୋକଙ୍କର ପଛପଟେ ଛାତ ଘର ଅଛି, ସେମାନଙ୍କର କଚ୍ଚା ଘର ଶିବିରରେ ନାଁ ଅଛି ଏବଂ କିଛି ଲୋକ ବିଜୁ ପକ୍କା ଇନ୍ଦିରା ଆବାସ ପାଇଛନ୍ତି, ତାଙ୍କର ନାଁ ବି କଚ୍ଚା ଘର ଶିବିରରେ ରହିଛି। ଆଉ କିଛି ଲୋକ ଜାଲିଆତି କରି ତାଙ୍କର ଦୋଘରା ଘର ଅଛି, ଚାଳ ଘର ଦେଖେଇ ଦେଇକରି କଚ୍ଚା ଘର ଶିବିରରେ ନାଁ ଅଛି, କିନ୍ତୁ ତାଙ୍କର ଅନ୍ୟ ଜାଗାରେ ତାଙ୍କର 8 ବଖରା, 10 ବଖରା ଲାଗି ଛାତ ଘର ଅଛି। ତେଣୁ ଏଇ ଇନକ୍ୱାରି ଯେଉଁ ହେଇଛି, ଏଥିରେ ବର୍ତ୍ତମାନ ପାଇଁକା କିଛି ତ୍ରୁଟି ରହିଛି। ସେ ତ୍ରୁଟିଟାକୁ ସଂଶୋଧନ ନ କଲେ ଆଗାମୀ ଦିନରେ ଜନସାଧାରଣ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇବେ। ତାହେଲେ ଏ ଯେଉଁ ପ୍ରାୟ ଲୋକଙ୍କର ଘର ଭାଙ୍ଗି ତଳେ ପଡ଼ିଛି, କଚ୍ଚା ଘର ଗୁଡ଼ାକ, ସେଗୁଡ଼ା ପକ୍କା ଘର ଲିଷ୍ଟରେ ପି ପି ଆସିଛି, ଆଉ ଯେଉଁ ଛାତର ବାଲାଙ୍କର କେସ୍ ଆସିଛି, ଏଇ କଥା ଶୁଣାଯାଉଛି। ଏଇଟା ଠିକ୍ ତ? ହଁ, ସେଭଳି କିଛି ତ୍ରୁଟି ହେଇ ରହିଛି। ତେଣୁ ସେଥିପାଇଁ ତ ପଞ୍ଚାୟତରେ ଆଜିକି 3 ଦିନ ହେଲା ଅଭିଯୋଗ କରିବା ପାଇଁ ଏବଂ ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ସେମାନେ ପୁନରାୟ ଗୋଟେ ଫର୍ମ ପକାଇ ତାଙ୍କ ନାଁ କେମିତି ଏଣ୍ଟ୍ରି ହେଇପାରିବ, ମାନେ କଚାର ଶିବିର ହଉ କିମ୍ବା ଆଂଶିକ ଘର ଭଙ୍ଗାରେ ନାଁ ଏଣ୍ଟ୍ରି ହେଇପାରିବ, ସେଥିପାଇଁ ପଞ୍ଚାୟତ ଅଫିସରେ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ତାର ଶେଷ ତାରିଖ। ତେଣୁ ସେଥିରେ ମଧ୍ୟ ଲୋକ ଅଭିଯୋଗ କରିପାରିବେ, କାହାର ଛାତ ଘର ଅଛି, କଚା ଶିବିର ନାଁ ଅଛି, କାହାର ଆଦୌ ନାଁ ନାହିଁ କିମ୍ବା କାହାର ଘର ଭାଙ୍ଗି ଯାଇଛି, ତାର ଲିଷ୍ଟରେ ନାଁ ନାହିଁ, ସେମାନେ ଅଭିଯୋଗ କରିବା ପାଇଁ ଆଜି ଲାଷ୍ଟ ଡେଟ୍ ଅଛି। ତେଣୁ ଆମେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ସେମାନେ ଠିକ୍ ସେ କାର୍ଯ୍ୟକ୍ରମ କରନ୍ତୁ। ଆଉ ଯଦି ପଞ୍ଚାୟତରେ ସରପଞ୍ଚ ହିସାବରେ କୌଣସି ସହଯୋଗ ମିଳେ, ଆମେ ନିଶ୍ଚୟ ଜନସାଧାରଣଙ୍କୁ ପୁନର୍ବାର ସହଯୋଗ କରିବୁ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ତାହେଲେ ଏ ଯେଉଁ କଚ୍ଚା ଘର ସବୁ ଲୋଟି ଯାଇଛି ତଳେ ଭାଙ୍ଗିରେ ଫନିରେ, ସେ କଚ୍ଚା ଘର ବାଲା ଯେଉଁ ଲିଷ୍ଟରେ ତାଙ୍କ ନାଁ ପିପିରେ ପଳେଇ ଆସିଛି, ସେମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କର ସାନି ତଦନ୍ତ ହୋଇ ସେମାନେ ଘରେ କ୍ଷତିପୂରଣ ପାଇବେ ତ? ପାଇବେ ତ? ହଁ, ସେଥିପାଇଁ ସରକାରଙ୍କର ଏ ଯୋଜନା ଚାଲିଛି। ଏ କାର୍ଯ୍ୟକ୍ରମକୁ, ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏମାନେ ବର୍ତ୍ତମାନ ପାଇଁକା ଯେଉଁମାନେ ଅଭିଯୋଗ କରିବେ, ସେମାନଙ୍କର ନିଶ୍ଚୟ ତଦନ୍ତ ହେବ। ତଦନ୍ତ କଲା ପରେ ତଦନ୍ତ ରିପୋର୍ଟ ଯାହା ହେବ, ସେ ଅନୁସାରେ ଫଳାଫଳ ଜନସାଧାରଣ ପାଇବେ। ତଦନ୍ତ ହେବା ସୁନିଶ୍ଚିତ। ଯେଉଁ ଲୁଟୁରା ମାନେ ସବୁ ଭୁଲ ତଥ୍ୟ ଦେଇକି ଲୁଟି ନେଇଛନ୍ତି, କେସ୍ରେ ତାଙ୍କ ନାଁ ଅଛି, ସେମାନେ ତଦନ୍ତଭୁକ୍ତ ହୋଇ ସେମାନଙ୍କ କଟିବ ନା ସେମାନଙ୍କର ରହିବ, ସେମାନେ ପାଇବେ? ସେମାନେ, ଯେଉଁମାନଙ୍କର ନାଁ ଏଥିରେ ଅଛି, ସେମାନେ ଯେତିକି ଦାୟୀ ନୁହନ୍ତି, ତଦନ୍ତକାରୀ ଦଳ ହିଁ ବେଶୀ ଦାୟୀ। ତେଣୁ ସେମାନଙ୍କ ନାଁରେ ଯଦି ଜନସାଧାରଣ ଅଭିଯୋଗ କରିବେ, କୌଣସି ୱାର୍ଡ଼ରେ ସେମାନେ ଖବର ପାଇଲେ ଯେ କୌଣସି ଲୋକର ଛାତ ଘର ଥାଇ ତାର କେସ୍ରେ ନାଁ ଅଛି, ତାହେଲେ ତାହା ତଦନ୍ତ କଲା ପରେ ନିଶ୍ଚୟ କଟିବ। ଯଦି ତଦନ୍ତ କଲା ପରେ ନିଶ୍ଚୟ ନ କଟିଲା, ତାପରେ ନିଶ୍ଚୟ ଜନସାଧାରଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ। ଆମେ ମଧ୍ୟ ତାକୁ ସହଯୋଗ କରିବୁ।